ବାଲେଶ୍ୱର ସହରରେ ଏବେ ଚର୍ଚ୍ଚାରେ ସୁନ୍ଦରୀ। ଖୋଜି ଖୋଜି ସୁନ୍ଦରୀକୁ ନେଇ ଯାଉଛନ୍ତି ଘରକୁ। ସୁନ୍ଦରୀ ମଧ୍ୟ ବେସ୍ ଦବଦବା ରଖିଛି ଫାଣ୍ଡି ଛକରେ। ଲୋକେ କହୁଛନ୍ତି ଏବେ ବାଲେଶ୍ୱରର ସୁନ୍ଦରୀର ରହିଛି ବଡ଼ ଚାହିଦା, ଆଉ ସୁନ୍ଦରୀର ଦବଦବା ରହିଛି ବାଲେଶ୍ୱରର ଫାଣ୍ଡି ଛକ ଥିବା ଫଳ ମାର୍କେଟରେ। ଲୋକମାନେ ଦୋକାନକୁ ଦୋକାନ ଖୋଜି ବୁଲୁଛନ୍ତି ସୁନ୍ଦରୀକୁ, ଆଉ ପାଇଲା ପରେ ନେଇଯାଉଛନ୍ତି ଘରକୁ। ଆମେ ମଧ୍ୟ ଆଜି ଦେଖେଇବା କିଏ ସେ ସୁନ୍ଦରୀ, ଆଉ ଲୋକେ କାହିଁକି ତାକୁ ନେଇଯାଉଛନ୍ତି। ଏ ହେଉଛି ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ବଜାର ଫାଣ୍ଡି ଛକ। ଏଠି ଗହଳି ଚହଳି ସବୁବେଳେ ଥାଏ, ହେଲେ ଏବେ ଟିକେ ଅଧିକା, କାହିଁକି ନା ଏବେ ହେଉଛି ଆମ୍ବର ସିଜିନ୍। ହେଲେ ସୁନ୍ଦରୀକୁ ଆମେ ଖୋଜୁ ଖୋଜୁ ଯାଇ ଏକ ଗୋଦାମ ଘରେ ପାଇଲୁ। ପ୍ଲାଷ୍ଟିକ ଟ୍ରେ ଭିତରେ ଅତି ଯତ୍ନ ସହକାରେ ଗୋଦାମର ମାଲିକ ତାକୁ ରଖିଥିଲେ। ଲୋକମାନେ ଖୋଜି ଖୋଜି ଆସୁଛନ୍ତି, ଟ୍ରେ ଟ୍ରେ ନେଇଯାଉଛନ୍ତି। ପ୍ରକୃତରେ ନା ଯେମିତି ସୁନ୍ଦରୀ, ଦେଖିବାକୁ ବି ବହୁତ ସୁନ୍ଦର, ସେଥିପାଇଁ ତାର ଚାହିଦା କାହିଁରେ କେତେ। ସତେ ଯେମିତି ଆଉ ସବୁ ଆମ୍ବ ସୁନ୍ଦରୀ ଆଗରେ ଫିକା। ସୁନ୍ଦରୀ ଗୋଟେ ଏମିତିକା ଜିନିଷ ଫଳ, ଆମର ଆମ୍ବ ଗୋଟେ, ମାନେ ସମସ୍ତଙ୍କୁ ସିଏ ଭଲ ଜିନିଷଟା, ଭଲ ପାଇବାଟା ଜିନିଷ ଜାଣିପାରୁଛି। ଆଉ ଆମର ସୁନ୍ଦରୀ ବି ଗୋଟେ ଇଏ ଗୋଟେ ଭଲ ଆମର ସୁନ୍ଦରୀ, ଆକୁ ନାଁର କୁହନ୍ତି ଗୋଲାପ ଖାସ, ତାକୁ ଆମେ ସୁନ୍ଦରୀ ଓଡ଼ିଆ ଭାଷାରେ କୁହନ୍ତି, ଓଡ଼ିଆ ଭାଷାରେ ସୁନ୍ଦରୀ କୁହନ୍ତି। ବହୁତ ମିଠା ଆମ୍ବ, ବହୁତ ଚାହିଦା, ମାନେ ଏ ସୁନ୍ଦରୀ ସମସ୍ତଙ୍କ, ମାନେ ସମସ୍ତଙ୍କ ଭିତରେ ସିଏ ସୁନ୍ଦରୀ ରୂପରେ ରହିଛି, ଯେ ମାନେ ସମସ୍ତଙ୍କୁ ଭଲ ଲାଗେ ସୁନ୍ଦରୀଟା, ମାନେ ଆମ୍ବଟା ସେମିତିକା ନାମ, ଆଉ ସମସ୍ତଙ୍କ ମନଟା ନାମ ସେମିତିକା ନାମ, ଇଏ ବହୁତ ସୁନ୍ଦରୀ, ମାନେ ସମସ୍ତେ ଯେବେ ସୁନ୍ଦରୀ ଆମ୍ବଟା ମୋତେ ଦିଅନ୍ତୁ, ମାନେ ଯେତେ ଟଙ୍କା ହଉ ମୋତେ ସୁନ୍ଦରୀ କିଲୋ ଦିଅନ୍ତୁ, ମୁଁ ଘରକୁ ନିଏ। ନା ସୁନ୍ଦରୀଟା ଭଲ, ମାନେ ଆମ୍ବ ଦେଖତେ ସୁନ୍ଦର, ତା'ର ଆମ୍ବ କ୍ୱାଲିଟେସନ୍, ମାନେ ତାଙ୍କର ଆମ୍ବ ନାଲିଆ, ମାନେ ଷ୍ଟାର୍ଟିଂରୁ ଯେ ଗଛରୁ ହେବ ସେ ପୁରା, ମାନେ ଆମ୍ବଟା ପୁରା ବଡ଼ିଟା ପୁରା ନାଲିଆ, ଦେଖତେ ସୁନ୍ଦର ସେ ଆମ୍ବଟା, ମାନେ ନାଲିଆ ଦେଖିକି ଆମ୍ବଟା ତା ନାଁ ସୁନ୍ଦରୀ ଦିଆହେଇଛି। ରାଜ ଚାଲିଛି, ସେ ଫଳ ମାର୍କେଟ୍ ଉପରେ ରାଜ ଚାଲିଛି। ଏଇଟା ଟିକେ ଦେଖତେ ସୁନ୍ଦର, ଆଉ ତାର କ୍ୱାଲିଟି ଭଲ, ମିଠା ଅଛେ ଅଧିକା, ଏ ମିଠା ଆଉ କଲର୍, ଆଉ ସମସ୍ତେ ଖୋଜନ୍ତି ଟିକେ ସୁନ୍ଦରୀ ଅଛି ନା, ସୁନ୍ଦରୀ ଅଛି ନା, ଏଇଟା ତାର ମିଠାଟା ଅଧିକା, ଆଉ ଦେଖିବା ପାଇଁ ସୁନ୍ଦର, ଆଉ ରସୁଆଳ ଭଲ। ଏ ତ ଗଲା ସୁନ୍ଦରୀର ଗୋଦାମ ଘରର କଥା, ଏବେ ଯିବା ଫାଣ୍ଡି ବଜାରରେ ଥିବା ଅଧିକାଂଶ ଦୋକାନ ଉପରେ କବ୍ଜା କରିଥିବା ଦୋକାନୀଙ୍କ ପାଖକୁ। ଯେଉଁ ଦୋକାନକୁ ଚାହିଁବେ ସବୁ ଦୋକାନ ଥାକ ଉପରେ ସୁନ୍ଦରୀ ତାର ସୁନ୍ଦରତା ଦେଖାଉଛି ଓ ଲୋକଙ୍କୁ ଆକର୍ଷିତ କରୁଛି। ସୁନ୍ଦରୀ ପ୍ରତି ଲୋକଙ୍କର ଚାହିଦା ବି ଅନେକ ରହିଛି। ବଜାରରେ ପଣ୍ଡୁପଲ୍ଲୀ, ବାଇଗଣ ପଲେଇ, ତୋଟା ପଲେଇ, ନେଗଡ଼ା, ଯଶୋରୀ, ଅମରପଲ୍ଲୀ, ଚୌସା, ଗୁଟି, ହେମସାଗର, ଆଖୁରସ ଭଳି ଆମ୍ବ ଥିବାବେଳେ ସମସ୍ତଙ୍କୁ ଚିତ୍ପଟାଙ୍ଗ କରି ଲୋକଙ୍କ ମନ ଜିଣିଛି ସୁନ୍ଦରୀ। ସେଥିପାଇଁ ଦୀର୍ଘ କିଛି ଦିନ ହେବ ରାଜ ଚଳାଇଛି। ସୁନ୍ଦରୀ ଆମ୍ବ ନେଲି ଯେ ଆମ୍ବ ବାଲେଶ୍ୱରରେ ବହୁତ ଆମ୍ବ ଆସୁଛି, ଅବଶ୍ୟ ବାଇଗଣପଲ୍ଲି, କୋଚୁ, ଆଖୁରସ, ସବୁ ରକମ ଦେଶୀ ଆମ୍ବ ସବୁ ଆସୁଛି, କିନ୍ତୁ ସୁନ୍ଦରୀ ଆମ୍ବ ଏଇ 15 ଦିନ ମାସେ ପାଇଁ ଆସେ, କିନ୍ତୁ ସୁନ୍ଦରୀ ଆମ୍ବର ଡିମାଣ୍ଡ ବହୁତ, ଆଉ ସୁନ୍ଦରୀ ଆମ୍ବ ଖାଇବାକୁ ଭଲ ଲାଗେ। ସୁନ୍ଦରୀ ଆମ୍ବ ସମସ୍ତଙ୍କୁ ପସନ୍ଦ, ଦେଖିବାକୁ ଯେମିତି ସୁନ୍ଦରୀ ଆମ୍ବ ଭଲ ଏବଂ ଖାଇବାକୁ ବି ମଧ୍ୟ ଭାରି ସ୍ୱାଦିଆ, ତାକୁ ଯେତେ ଦିନ ସୁନ୍ଦରୀ ଆମ୍ବ ଥାଏ ମୁଁ ବଜାରରୁ ମଧ୍ୟ ସୁନ୍ଦରୀ ଆମ୍ବ ପ୍ରତ୍ୟେକ ଦିନ ସୁନ୍ଦରୀ ଆମ୍ବ ଘର ପାଇଁ ନେଇଥାଏ। ନା ନା, ମୋ ଘର ଲୋକଙ୍କର ପସନ୍ଦ ଆଗ ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବର ରସ ବି ବେଶୀ ଆଉ ମିଠା ବି ବେଶୀ, ଆଉ ଅନ୍ୟ ଆମ୍ବ ଭଲ ଥାଏ। ୟା ପରେ ପରେ ବାଇଗଣ ପୋଲି ବି, ୟା ପରେ ସୁନ୍ଦରୀ ଆମ୍ବ ପରେ ବାଇଗଣ ପୋଲି, ସୁନ୍ଦରୀ ଆମ୍ବ ବେଶୀ ଦିନ ନୁହେଁ, 15 ଦିନ ଆଉ ମାସେ ମଧ୍ୟ ବାଲେଶ୍ୱରକୁ ଆସିବ, ତାପରେ ସୁନ୍ଦରୀ ଆମ୍ବ ପରେ ବାଇଗଣ ପୋଲିର ରାଜ ରହିବ ବାଲେଶ୍ୱରରେ। ନା ଆମ୍ବ ବର୍ତ୍ତମାନ ବାଇଗଣ ପୋଲିର ଆମ୍ବ ଟାଇମ୍ ନୁହଁ, ବାଇଗଣ ପୋଲି ବର୍ତ୍ତମାନ ଯେଉଁ ପାଚିବ ସୁନ୍ଦରୀଟା ଟିକେ ଆଡ଼ଭାନ୍ସ ଭାରେ, ତେଣୁ ସେଇଟା ଟିକେ ମିଠା ଲାଗିବ ବାଇଗଣ ପୋଲି ଅପେକ୍ଷା, ଯେତେ ଆମ୍ବେ ବି ବର୍ତ୍ତମାନ ମେଚୋର ଆମ୍ବ ସବୁ, ତେଣୁ ସୁନ୍ଦରୀଟା ଟିକେ ମେଚୋର ଟିକେ ମିଠା ଲାଗିବ, ବାଇଗଣ ପୋଲିଟା ଏତେ ମିଠା ଆସିବନି ଏବେ। ତେବେ ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଥିବା ବେଳେ ଯେହେତୁ ଆଗୁଆ ବଜାରକୁ ଆସିଥାଏ ସୁନ୍ଦରୀ, ସମସ୍ତ ଫଳପ୍ରେମୀଙ୍କ ମନ ମୋହିବା ସ୍ୱାଭାବିକ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।